ଉଦ୍ଘାଟିତ ହେଲା ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟର ତ୍ରୟୋଦଶ ସଂସ୍କରଣ। ପ୍ରତିଭା ପ୍ରଦର୍ଶନ ପାଇଁ ସ୍ୟାଣ୍ଡଫେଷ୍ଟର ଉଦ୍ୟମ ପ୍ରଶଂସନୀୟ ବୋଲି କହିଲେ ଅତିଥି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଜ। ବାଲେଶ୍ୱରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସ୍ୟାଣ୍ଡଫେଷ୍ଟର ତ୍ରୟୋଦଶ ଯୁବ ମହୋତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିରବିଚ୍ଛିନ୍ନ ଭାବେ 13 ବର୍ଷ ଧରି ଚାଲିଥିବା ସ୍ୟାଣ୍ଡଫେଷ୍ଟର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପୂର୍ବତନ କାଉନ୍ସିଲର ପଦ୍ମଲୋଚନ ଲେଙ୍କା, ସତ୍ୟଶିବ ସୁନ୍ଦର ଦାସ, ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ଉପାଧ୍ୟକ୍ଷ ଭାଗବତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗ ଦେଇ ଏହି ଯୁବ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ଉଦ୍ୟମ ଏବଂ ପରିଶ୍ରମକୁ ମୁଁ ପ୍ରଶଂସା କରୁଛି, ଯେଉଁଥିପାଇଁ ଆଜି ସ୍ୟାଣ୍ଡଫେଷ୍ଟ ଗୋଟେ ପ୍ରୋଗ୍ରାମ ସଫଳତାର ଶୀର୍ଷରେ ଅଛି। ତେଣୁ ମୁଁ ଆଶା କରେ ଆପଣମାନେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ସ୍ନେହ ଶ୍ରଦ୍ଧା ସହଯୋଗ ଏ ଅନୁଷ୍ଠାନ ପ୍ରତି ଅତୁଟ ହୋଇ ରହୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅନୁଷ୍ଠାନ ଆଗକୁ ଆଗକୁ ଚାଲୁ ଏବଂ ଆପଣଙ୍କର ସ୍ୟାଣ୍ଡଫେଷ୍ଟର ସଭାପତି ପ୍ରଦୀପ କୁମାର ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ସ୍ୟାଣ୍ଡଫେଷ୍ଟର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ବିବରଣୀ ପାଠ କରିଥିଲେ। ବିକାଶ ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଶ୍ୟାମ ସୁନ୍ଦର ମହାନ୍ତି, ସମ୍ପାଦକ ଶ୍ରୀମନ ଦାସ ମହାପାତ୍ର, ଉପସଭାପତି ବ୍ରଜକିଶୋର ପ୍ରଧାନ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ପାର୍ଥସାରଥୀ ଦାସ, ଦିଲୀପ କୁମାର ଦାସ, ସୁକୀର୍ତ୍ତି, ଦେବର୍ଷୀ, ଅର୍ଚ୍ଚନା, ଚାନ୍ଦିନୀ, ଶିବାନୀ, ମୃଣ୍ମୟୀ, ହରପ୍ରିୟା, ଦିବ୍ୟାଶା, ଆଦ୍ୟାଶା, ପାୟଲ, ଭବାନୀ ପଣ୍ଡା, କିରଣନାଥ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୁଇଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ବର୍ଗରେ ନୃତ୍ୟ, ସଙ୍ଗୀତ, ପେଣ୍ଟିଂ, ମିଷ୍ଟର ଓ ମିସ୍ ସ୍ୟାଣ୍ଡଫେଷ୍ଟ ପ୍ରଭୃତି ପ୍ରତିଯୋଗିତାରେ ସାରା ରାଜ୍ୟର ସ୍କୁଲ ଓ କଲେଜର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅର୍ପିତା ଏବଂ ଆଶୁତୋଷ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ସ୍ୱାଗତ।